ନମସ୍କାର। ଓଡ଼ିଶା ସରକାରଙ୍କ ଅଧୀନରେ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ଅଧୀନରେ ଆସୁଥିବା ପ୍ରତିଭା ପରିଚୟ 2024କୁ ସ୍ୱାଗତ। ଏହା ତୃଣମୂଳ ସ୍ତରରେ ଖେଳାଳି ଏବଂ କ୍ରୀଡ଼ା ବ୍ୟକ୍ତିଙ୍କ ପାଇଁ ତାଲିମ ଏବଂ କୋଚିଂକୁ ଉତ୍ସାହିତ କରେ। ରାଜ୍ୟର ବୃତ୍ତିଗତ ପ୍ରଶିକ୍ଷକଙ୍କ ଠାରୁ ଉପଯୁକ୍ତ ତାଲିମ ଏବଂ ପ୍ରଶିକ୍ଷଣ ପାଇବାକୁ ଓଡ଼ିଶା ରାଜ୍ୟର ବିଦ୍ୟାଳୟଗୁଡ଼ିକୁ ଦକ୍ଷ ଛାତ୍ର କ୍ରୀଡ଼ା ଅନୁସାରେ ଉଲ୍ଲେଖନୀୟ ବ୍ୟକ୍ତିଙ୍କୁ ମନୋନୀତ କରିବାକୁ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ବିଦ୍ୟାଳୟ ପଞ୍ଜୀକରଣ ସହିତ ଆରମ୍ଭ କରିବାକୁ ନିମ୍ନ ଅବତରଣ ପୃଷ୍ଠାରେ ନାଭିଗେଟ୍ କରିବାକୁ ବ୍ରାଉଜର ୱେବସାଇଟରେ URL ଟି ପ୍ରବେଶ କରନ୍ତୁ। ପ୍ରଦର୍ଶିତ ଲ୍ୟାଣ୍ଡିଂ ପେଜରେ ଏହା ନୂତନ ପଞ୍ଜୀକରଣ ପାଇଁ ବିକଳ୍ପ ଏବଂ ବିଦ୍ୟାଳୟ ବ୍ୟବହାରକାରୀଙ୍କ ପାଇଁ ଲଗ୍ଇନ୍ ଫିଚର୍ସ ଅବଶିଷ୍ଟ ଅଟେ। ନ୍ୟୁ ରେଜିଷ୍ଟ୍ରେସନ ବଟନ ଉପରେ କ୍ଲିକ୍ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ସ୍କୁଲ ଡ୍ୟାସବୋର୍ଡକୁ ପୁନର୍ନିର୍ଦ୍ଦେଶିତ ହୁଅନ୍ତି, ଯେଉଁଥିରେ ଆପଣ ସ୍କୁଲର ସୂଚନା ଯୋଡ଼ି ପାରିବେ। ଡ୍ରପ୍ ଡାଉନ୍ ମେନ୍ୟୁରୁ ବିଦ୍ୟାଳୟ ଜିଲ୍ଲାର ନାମ ଚୟନ କରନ୍ତୁ। ତାଲିକାରୁ ବିଦ୍ୟାଳୟ ବ୍ଲକର ନାମଟି ଚୟନ କରନ୍ତୁ। ପାଠ୍ୟ ବକ୍ସରେ ବିଦ୍ୟାଳୟର ନାମଟି ପ୍ରବେଶ କରନ୍ତୁ। ବିଦ୍ୟାଳୟର ଠିକଣା ପ୍ରଦାନ କରନ୍ତୁ। ବିଦ୍ୟାଳୟର ସମ୍ପୃକ୍ତ ବ୍ୟକ୍ତିଙ୍କ ନାମ ପ୍ରବେଶ କରନ୍ତୁ। ଚିନ୍ତିତ ପ୍ରାଧିକରଣ ମୋବାଇଲ ନମ୍ବରଟି ଯୋଡ଼ନ୍ତୁ। ଧ୍ୟାନ ଦିଅନ୍ତୁ, ନିଶ୍ଚିତ କରନ୍ତୁ ଯେ ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ ଆପ୍ଲିକେସନ ମଧ୍ୟ ଉପଲବ୍ଧ ରହିଛି। ଏଠାରେ ସବମିଟ୍ ବଟନଟିକୁ କ୍ଲିକ୍ କରନ୍ତୁ। ପ୍ରାପ୍ତ ହୋଇଥିବା ୱାନ୍ ଟାଇମ୍ ପାସୱାର୍ଡ ପ୍ରବେଶ କରନ୍ତୁ। ଧ୍ୟାନ ଦିଅନ୍ତୁ, ଯଦି ଓଟିପି ଗ୍ରହଣ କରାଯାଏ ନାହିଁ, ଦୟାକରି 30 ସେକେଣ୍ଡ ପାଇଁ ଅପେକ୍ଷା କରନ୍ତୁ ଏବଂ ତାପରେ ଏହାକୁ ପ୍ରବେଶ କରନ୍ତୁ। ସେଣ୍ଡ ଓଟିପି ବଟନ ଉପରେ କ୍ଲିକ୍ କରନ୍ତୁ। ଭେରିଫାଇ ବଟନ ଉପରେ କ୍ଲିକ୍ କରନ୍ତୁ। ସଫଳ ଯାଞ୍ଚରେ ବିଦ୍ୟାଳୟ ପଞ୍ଜୀକରଣ ସଫଳତାର ସହିତ ସମାପ୍ତ ହୁଏ ଏବଂ ଏକ ସ୍ୱତନ୍ତ୍ର ରେଜିଷ୍ଟ୍ରେସନ ନମ୍ବରଟି ସୃଷ୍ଟି ହୁଏ। ଭବିଷ୍ୟତରେ ଏହି ରେଫରେନ୍ସ ନମ୍ବରଟିକୁ ନୋଟ୍ କରି ରଖନ୍ତୁ। ପପ୍ ୱିଣ୍ଡୋଟିକୁ କ୍ଲୋଜ୍ କରିବା ପାଇଁ ଓକେ ବଟନକୁ କ୍ଲିକ୍ କରନ୍ତୁ। ସଫଳ ପଞ୍ଜୀକରଣରେ ସ୍କୁଲ ବ୍ୟବହାରକାରୀଙ୍କ ପାସୱାର୍ଡ ଏବଂ ଅନ୍ୟାନ୍ୟ ପଞ୍ଜୀକରଣ ନମ୍ବର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ପଠାଯାଏ। ଥରେ ପଞ୍ଜୀକରଣ ସଫଳତାର ସହିତ ସମାପ୍ତ ହେବା ପରେ, ସ୍କୁଲ ଉପଭୋକ୍ତା ଦିଆଯାଇଥିବା ଲଗ୍ଇନ୍ ପ୍ରକାରଗୁଡ଼ିକୁ ବ୍ୟବହାର କରି ଅନୁପ୍ରୟୋଗରେ ଲଗ୍ଇନ୍ କରିବା ଆବଶ୍ୟକ କରନ୍ତି, ଯେପରିକି ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ ଆଇଡି। ଯଦି ଲଗ୍ଇନ୍ ବିକଳ୍ପ ମୋବାଇଲ ନମ୍ବରଟି ଚୟନ କରାଯାଇଛି, ତେବେ ମୋବାଇଲ ନମ୍ବରଟିକୁ ପ୍ରବେଶ କରନ୍ତୁ। ରେଜିଷ୍ଟ୍ରେସନ ଆଇଡି ବ୍ୟବହାର କରି ଅନୁପ୍ରୟୋଗରେ ଲଗ୍ଇନ୍ କରିବାକୁ ସମ୍ପୃକ୍ତ ବିକଳ୍ପ ଚୟନ କରନ୍ତୁ। ଏଠାରେ ରେଜିଷ୍ଟ୍ରେସନ ଆଇଡିକୁ ପ୍ରବେଶ କରନ୍ତୁ। ପାସୱାର୍ଡ କିମ୍ବା ଓଟିପି ମଧ୍ୟରେ ଲଗ୍ଇନ୍ ପାଇଁ ବାଛନ୍ତୁ। ଯଦି ଓଟିପି ମନୋନୀତ ହୁଏ, ତେବେ ସେଣ୍ଡ ଓଟିପି ବଟନଟିକୁ କ୍ଲିକ୍ କରନ୍ତୁ। ସିଷ୍ଟମ ପଞ୍ଜୀକୃତ ମୋବାଇଲ ନମ୍ବରରେ 6 ଅଙ୍କ ବିଶିଷ୍ଟ ଓଟିପି ଫାୟାର କରେ। ଦିଆଯାଇଥିବା ଟେକ୍ସଟ ବକ୍ସରେ ଓଟିପି ପ୍ରବେଶ କରନ୍ତୁ। ଏବଂ ଲଗ୍ଇନ୍ ବଟନକୁ କ୍ଲିକ୍ କରନ୍ତୁ। ସଫଳ ବୈଧତା ସହିତ ଉପଭୋକ୍ତା ସଫଳତା ସହିତ ଲଗ୍ଇନ୍ କରିପାରିବେ। ଡିସପ୍ଲେ ହୋଇଥିବା ସ୍କ୍ରିନରେ ଏକ କନଫର୍ମେସନ୍ ପପୁଲେଟ୍ ହୋଇଥାଏ। ପାସୱାର୍ଡ ବ୍ୟବହାର କରି ଆପ୍ଲିକେସନରେ ଲଗ୍ଇନ୍ କରିବାକୁ ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବରଟିକୁ ପ୍ରବେଶ କରନ୍ତୁ ଏବଂ ପାସୱାର୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଦତ୍ତ ସ୍ଥାନରେ ପାସୱାର୍ଡ ଭର୍ତ୍ତି କରନ୍ତୁ। କ୍ୟାପଚା କୋଡ୍ଟିକୁ ଭର୍ତ୍ତି କରନ୍ତୁ ଏବଂ ଲଗ୍ଇନ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଯଦି ଉପଭୋକ୍ତା ପାସୱାର୍ଡ ଭୁଲି ଯାଇଛନ୍ତି, ତେବେ ଏହାକୁ ରିସେଟ୍ କରିବା ପାଇଁ ଫରଗଟ୍ ପାସୱାର୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ରିସେଟ୍ ପାସୱାର୍ଡ ୱିଣ୍ଡୋ ଦେଖାଯିବ। ପଞ୍ଜୀକୃତ ମୋବାଇଲ ନମ୍ବରଟିକୁ ପଠାଯାଇଥିବା ଓଟିପିକୁ ପ୍ରବେଶ କରନ୍ତୁ। ଏଠାରେ ନୂତନ ପାସୱାର୍ଡଟିକୁ ଭର୍ତ୍ତି କରନ୍ତୁ। ପାସୱାର୍ଡଟିକୁ କନଫର୍ମ କରିବା ପାଇଁ ଏହାକୁ ଆଉଥରେ ଭର୍ତ୍ତି କରନ୍ତୁ। ନିଶ୍ଚିନ୍ତ କରିବା ପାଇଁ କନଫର୍ମ ବଟନ ଉପରେ କ୍ଲିକ୍ କରନ୍ତୁ। ପାସୱାର୍ଡ ସଫଳତାର ସହିତ ଅପଡେଟ୍ ହୋଇଯାଇଛି କିମ୍ବା ପୁନର୍ବାର ଲଗ୍ଇନ୍ କରିବାକୁ ଫେରିବା ପାଇଁ ବ୍ୟାକ୍ ଟୁ ଲଗ୍ଇନ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଥରେ ସଫଳତା ସହିତ ଲଗ୍ଇନ୍ କଲେ ଆପଣ ସ୍କୁଲ ଡ୍ୟାସବୋର୍ଡରେ ଅବତରଣ କରିପାରିବେ। ସ୍କୁଲ ଡ୍ୟାସବୋର୍ଡରେ ବିଦ୍ୟାଳୟର ବିସ୍ତୃତ ସୂଚନା ପ୍ରଦର୍ଶିତ କରେ, ଯଥା ବିଦ୍ୟାଳୟର ନାମ, ବିଦ୍ୟାଳୟଙ୍କ ଅଥରିଟି ନାମ, ରେଜିଷ୍ଟ୍ରେସନ ନମ୍ବର ଏବଂ ତାଙ୍କର ଠିକଣା। ଛାତ୍ର ବିବରଣୀର କୌଣସି ପରିବର୍ତ୍ତନ ଆବଶ୍ୟକ ହେଲେ ସମ୍ପୃକ୍ତ ରେକର୍ଡ ପାଇଁ ଏଡିଟ୍ ବଟନକୁ କ୍ଲିକ୍ କରନ୍ତୁ। ତାଲିକାରୁ ଛାତ୍ର ବିବରଣୀ ଅପସାରଣ କରିବାକୁ ସମ୍ପୃକ୍ତ ରେକର୍ଡ ପାଇଁ ଡିଲିଟ୍ ବଟନଟିକୁ କ୍ଲିକ୍ କରନ୍ତୁ। ଯଦି କୌଣସି ଛାତ୍ର ବିବରଣୀ ଯୋଡ଼ିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ପ୍ରତିଯୋଗିତା ପାଇଁ ମନୋନୀତ କରିବାକୁ ଚାହୁଁଛନ୍ତି, ତେବେ ଆଡ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଛାତ୍ର ପଞ୍ଜୀକରଣ ପୃଷ୍ଠାରେ ଅବତରଣ କରିବା ପରେ ଛାତ୍ରଙ୍କ ଲିଙ୍ଗଟିକୁ ଚୟନ କରନ୍ତୁ, ଯଥା ପୁରୁଷ କିମ୍ବା ମହିଳା କିମ୍ବା ଅନ୍ୟାନ୍ୟ। ଛାତ୍ରର ପ୍ରଥମ ନାମଟିକୁ ଭର୍ତ୍ତି କରନ୍ତୁ ଏବଂ ଶେଷ ନାମଟିକୁ ଭର୍ତ୍ତି କରନ୍ତୁ। ପ୍ରଦାନ କରାଯାଇଥିବା କ୍ୟାଲେଣ୍ଡର କଣ୍ଟ୍ରୋଲରୁ ଜନ୍ମ ତାରିଖ ଚୟନ କରନ୍ତୁ, ଯାହାକି 1 ମେ 2010ରୁ 1 ମେ 2016 ଭିତରେ ହୋଇଥିବା ଉଚିତ। ଛାତ୍ରଟିର ମୋବାଇଲ ନମ୍ବରଟିକୁ ପ୍ରବେଶ କରନ୍ତୁ। ଯଦି ହ୍ୱାଟ୍ସଆପ୍ ଆକାଉଣ୍ଟ ମୋବାଇଲ ନମ୍ବର ପ୍ରଦାନ କରାଯାଇଥିବା ମୋବାଇଲ ନମ୍ବରରୁ ଭିନ୍ନ ଅଟେ, ତେବେ ଏହି ଟେକ୍ସଟ ବକ୍ସରେ ହ୍ୱାଟ୍ସଆପ୍ ନମ୍ବରଟିକୁ ଭର୍ତ୍ତି କରନ୍ତୁ। ଏହା ସମ୍ପୂର୍ଣ୍ଣ ଅପସନାଲ ଅଟେ। ଦିଆଯାଇଥିବା ଡ୍ରପଡାଉନରୁ ଛାତ୍ରଙ୍କର ବ୍ଲଡ ଗ୍ରୁପଟିକୁ ଚୟନ କରନ୍ତୁ। ଛାତ୍ରଙ୍କ ଶ୍ରେଣୀ ଚୟନ କରନ୍ତୁ। ଛାତ୍ରଙ୍କର ଆଧାର ନମ୍ବରଟିକୁ ଯୋଡ଼ନ୍ତୁ। ଏହା ମ୍ୟାଣ୍ଡେଟରୀ ନୁହେଁ। କେବଳ ପ୍ରସ୍ତାବିତ ଫାଇଲ ଫର୍ମାଟରେ ପ୍ରଦାନ କରାଯାଇଥିବା ଆଧାର ନମ୍ବରର ଫଟୋକପି ଅପଲୋଡ କରନ୍ତୁ। ଧ୍ୟାନ ଦିଅନ୍ତୁ, ଅପଲୋଡ ହୋଇଥିବା ଫାଇଲ ଜେପେଗ୍, ଜେପିଜି କିମ୍ବା ପିଡିଏଫ୍ ଫର୍ମାଟରେ ହୋଇଥିବା ଦରକାର ଓ ଏହା 3 ଏମ୍ବି ଫାଇଲ ଆକାରର ଅଛି ବୋଲି ନିଶ୍ଚିନ୍ତ କରନ୍ତୁ। ଏହା ମ୍ୟାଣ୍ଡେଟରୀ ନୁହେଁ। ଛାତ୍ରଟି କେଉଁ ଶ୍ରେଣୀରେ ଭାଗ ନେବ, ତାହା ଏହି ଡ୍ରପଡାଉନରୁ ସିଲେକ୍ଟ କରନ୍ତୁ। ସଫଳତାର ବିବରଣୀ ଯୋଡ଼ନ୍ତୁ, ଯାହାକି ସଫଳତାର ନାମ ଯୋଡ଼ନ୍ତୁ ଏବଂ ପ୍ରତିଯୋଗିତାର ସ୍ତର ଚୟନ କରନ୍ତୁ। ସେଣ୍ଟିମିଟରରେ ଛାତ୍ରଙ୍କର ଉଚ୍ଚତା ପ୍ରବେଶ କରନ୍ତୁ। କିଲୋଗ୍ରାମରେ ଛାତ୍ରଙ୍କ ଓଜନଟିକୁ ପ୍ରବେଶ କରନ୍ତୁ। ଥରେ ସମସ୍ତ ସୂଚନା ପ୍ରଦାନ କରାଯିବା ପରେ, ଆତ୍ମଘୋଷଣାକୁ ନିଶ୍ଚିତ କରନ୍ତୁ ଯେ ସମସ୍ତ ସୂଚନା ଆପଣଙ୍କ ଜ୍ଞାନରେ ସର୍ବୋତ୍ତମ ଅଟେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଅଥବା କ୍ଷେତ୍ର ବିବରଣୀ ଅପସାରଣ କରିବାକୁ ଏବଂ ଏହାକୁ ପୁନର୍ବାର ଭର୍ତ୍ତି କରିବାକୁ କ୍ଲିୟର ବଟନ୍ ଉପରେ କ୍ଲିକ୍ କରନ୍ତୁ। ସଫଳ ଦାଖଲ ପରେ ଛାତ୍ର ପଞ୍ଜୀକରଣ ସମାପ୍ତ ହେଲା। ଧନ୍ୟବାଦ।